ଦେଖେଇବି ହେଲା। ଏଇ ଦେଖନ୍ତୁ ମୋ ଗାର୍ଡେନ। ୟା ଦୂରରେ ବହୁତ ସାରା ଔଷଧି ଗଛ ଅଛି, ଫୁଲ ଗଛ ବି ଅଛି। ଔଷଧି ଗଛ ଆମେ ଖାଉ କି କୋଉଥିରେ ଲଗାଉ ବି। ଆଉ ତୁଳସୀ ଗଛ ବିଷୟରେ ତ ଆପଣମାନେ ଜାଣିଛନ୍ତି। ଆଉ ଏବେ ଖାଉଛନ୍ତି that is relatable. ତୁଳସୀ ଗଛ ହ୍ୟୁମାନିଟି ପାଇଁ। ଆଉ ମୁଁ ମୋ ଗାର୍ଡେନିଂରେ ଭାବୁଛି ଆଉ କ'ଣ ଆପଣମାନେ ମୋତେ କହିବେ ମୁଁ ଗାର୍ଡେନିଂରେ କ'ଣ ଲଗେଇବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟମାଟର ଗଛ ଲଗେଇଥିଲି। ମୋ ଟମାଟର ଗଛରେ ହେଇଛି 3ଟା ଟମାଟର। ଆପଣମାନେ ଖାଇବେ ଯଦି ଆସିବେ, ଓକେ। ଆଉ ଆଉ କ'ଣ କୁହନ୍ତୁ। ଆଉ ଦେଖନ୍ତୁ ମୋ ପିଙ୍କ କଲର୍ ଗଛରେ ଫୁଲ ହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ ପିଙ୍କ କଲର୍ ଗଛରେ ଫୁଲ ଅଛି। ଆଉ ଏବେ କ'ଣ କରିବା, ଚାଲ ପାଣି ଦେବା। ଚାଲନ୍ତୁ ପାଣି ଦେବା। ଦେଖନ୍ତୁ ପାଣି ଦେଲି। ଆପଣମାନେ ବି ଆପଣଙ୍କ ଗାର୍ଡେନିଂ କରନ୍ତୁ। ଆପଣମାନେ ଗାର୍ଡେନିଂ କରନ୍ତୁ, ଗଛ ବୁଛ ଲଗାନ୍ତୁ, ବର୍ଷା କରନ୍ତୁ ଆମ ଓଡ଼ିଶାରେ ହେଲା କି। ଆଉ ଆମ ଓଡ଼ିଶାରେ ତ ବହୁତ କମ୍ ବର୍ଷା ହେଉଛି। ଆପଣମାନେ ଗଛ ଲଗେଇକି ମାନେ ବର୍ଷା କରନ୍ତୁ ହେଲା। ଆଉ ଏଇ ଛୋଟ ଛୋଟ ଗଛରେ ଟିକେ ଟିକେ ପାଣି ଦେଇଦେବା। ଦେଖନ୍ତୁ ଏସବୁ ବି ଗୋଟେ ଗୋଟେ ଫୁଲ ଗଛ, ୟା ଭିତରେ ବି ଅଛି ଗୋଟେ। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି ତମେ କୁହ। ଆଉ ଏବେ ତ ଇଭିନିଂ ଟାଇମ୍ ନାଇଁ, ଆପଣମାନେ କ'ଣ ଖାଇବେ, କ'ଣ ଆଜି କ'ଣ ଖାଇବେ ମୋତେ କମେଣ୍ଟରେ କହିବେ। ଆଉ ମୁଁ କ'ଣ ଖାଇବି ଆପଣଙ୍କୁ ମୁଁ ବି ଜଣାଇବି।